Hello everyone, good morning. ମୁଁ ନନ୍ଦିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, କିନ୍ତୁ ମୋ ମନ ଭଲ ନାହିଁ ଆଜି, କାହିଁକି ନା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ସିଙ୍ଗର, ଯାହାଙ୍କ ଗୀତ ମୁଁ ଛୁଆବେଳୁ ଶୁଣି ଆସିଛି। ଯେତେବେଳେ ପଢ଼ୁଥିଲି କଲେଜ ଟାଇମରେ, ତ ମୁଁ ତାଙ୍କ ଗୀତ ଶୁଣେ, ମୋତେ ବହୁତ ହିଁ ଭଲ ଲାଗେ। କିନ୍ତୁ ତାଙ୍କ ଦେହ ଖରାପ ଥିଲା ବୋଲି ମୁଁ ଶୁଣିଥିଲି, କିନ୍ତୁ ଏତେ ଶୀଘ୍ର ଡେଥ୍ କରିବେ ବୋଲି ମୁଁ ଜାଣିନଥିଲି। ତ ମୁଁ ଆଜି ସକାଳ 3ଟା ପାଖାପାଖି ଆଲାର୍ମ ଦେଇଥିଲି, ଉଠିଲି, ଦେନ୍ ମୋବାଇଲ ଟିକେ ଦେଖିଲା ବେଳକୁ, ଭଜନ ଶୁଣିବି ବୋଲି ଆକ୍ଚୁଆଲି ମୋବାଇଲଟା ଅନ୍ କରିଥିଲି, ତ ଦେଖିଲା ବେଳକୁ ମାନେ ହ୍ୟୁମାନ ସାଗରଙ୍କର ଡେଥ୍ ହେଇଯାଇଛି। ତ ମୋ ମନ ଭାରି ଦୁଃଖ ହେଇଗଲା। ତ ଉଠିକି ମୁହଁ ବି ଧୋଇ ନଥିଲି, ଆସିକି ମୁଁ ମୋ ପେଣ୍ଟିଂ ଟେବୁଲ ପାଖରେ ବସିକି ତାଙ୍କର ଗୋଟେ ଆର୍ଟ ବନେଇଲି। ଦେନ୍ ସେଇଟା ଆପଣ ମାନେ ଦେଖିପାରିବେ, ସର୍ଟ ଅପଲୋଡ଼ କରିଛି। ତ ଏତେ ଖାସ୍ ମୁଁ କରିନି, କାହିଁକି ନା ମୁଁ କେବେ ମଣିଷର ଚିତ୍ର ମୁଁ କରେନି କି ମୁଁ କେବେ ଟ୍ରାଏ କରିନି, କାହିଁକି ନା I am not a professional type artist. ତ ମୁଁ ସେଇ ଟାଇପ୍ର ଚିତ୍ର ମୁଁ କେବେ କରିନଥିଲି। ଫୁଲ ଫଳ ଏଇଭଳିଆ ଚିତ୍ର ସବୁ କରେ। ତ ମୋତେ ଟିକେ ତାଙ୍କ ସ୍ମୃତିରେ ମୁଁ କିଛି ଚିତ୍ର ଅଙ୍କନ କଲି, ଦେନ୍ ସର୍ଟରେ ଅପଲୋଡ଼ କଲି। ତ ଡ୍ୟୁଟି ତ ନିଶ୍ଚିତ ଆମକୁ କରିବାକୁ ପଡ଼ିବ, ମନ ଦୁଃଖ ଥିଲେ ବି, କାହିଁକି ନା ଏ ଜୀବନ ହେଉଛି ସେମିତି ହିଁ କ୍ଷଣସ୍ଥାୟୀ, କେତେବେଳେ ବି କାହାର କିଛି ହେଇପାରେ। ତେଣୁ ଆପଣମାନେ ସମସ୍ତେ ନିଜ ନିଜର ଯତ୍ନ ସବୁବେଳେ ନିଅନ୍ତୁ। ତ ବ୍ୟାଡ଼ ହାବିଟ୍ରୁ ଆପଣମାନେ ନିଜକୁ ଦୂରେଇ ରଖନ୍ତୁ। ତ ମୁଁ ତ ଏତିକି ହିଁ କହିପାରିବିନି ଆପଣଙ୍କୁ, ତ ଆପଣଙ୍କ ଉପରେ ନିର୍ଭର କରେ ମୁଁ ଆଡ଼ଭାଇସ୍ ମାନିବି କି ନାହିଁ। ତ ମୁଁ କାହିଁକି ନା ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ମୋଠୁ କମ୍ ବୟସର ପିଲାମାନେ ବି ଦେଖୁଥିବେ କି ମୋଠୁ ବଡ଼ ବୟସର ଲୋକମାନେ ବି ଦେଖୁଥିବେ, ତ ଆପଣ ସମସ୍ତେ ଜାଣିଥିବେ ଆମେ କ'ଣ କରିବା, କ'ଣ କରିବା ନାହିଁ, ଯେଉଁଟାକି ଆମ ଦେହ ପାଇଁ ଠିକ୍। ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଆପଣମାନେ ନିଜ ନିଜର ଶରୀରକୁ ଯତ୍ନ ନିଅନ୍ତୁ, ତ ଭଲରେ ହିଁ ରୁହନ୍ତୁ। ଆମେ କିଛି ଦିନର ତ ଜୀବନ ଆମକୁ ଭଲସେ ହିଁ କାଟିବାର ଅଛି। ତ ମୁଁ ଆଜି ଯାଉଛି ଗୋଟେ ପ୍ରୋଗ୍ରାମରେ, ସ୍କୁଲ ତରଫରୁ ଆରେଞ୍ଜ କରାହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆସିଲେ ଦେଖେଇବି। ତ ମନ ତ ଭାରି ଦୁଃଖ, ତଥାପି ଡ୍ୟୁଟି ତ ଆମକୁ କରିବାକୁ ପଡ଼ିବ ନା, ତ ସେଥିରୁ ତ ଆମେ ବାଦ ହେଇପାରିବାନି। ତ ଡ୍ୟୁଟି ତ ଯାହା ବି ହେଲେ ବି ପରିବର୍ତ୍ତନ ହେବନି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟିଲା ଆପଣଙ୍କୁ ଇଭିନିଂରେ ଆସିକି ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏ ସକାଳ ପାଇଁ ଏତିକି ହିଁ ରହିଲି। ତ ଇଭିନିଂରେ ପୁଣି ଥରେ ଦେଖାହବ। ତ ରହିଲି ସକାଳ ପାଇଁ। ତ ଦିନରେ ସବୁ କ'ଣ କ'ଣ କରିବି ମୁଁ ନିଶ୍ଚିତ ଭାବରେ ଆସିକି ତମମାନଙ୍କୁ ଦେଖେଇବି। ଆପଣମାନେ ମୋ ଅପେକ୍ଷାରେ ରୁହନ୍ତୁ, ଆସିଲେ ପୁଣି ଥରେ ଦେଖାହବ। ତ ସାଙ୍ଗମାନେ ଦେଖିପାରୁଥିବେ ଆଜିର ଗେଟଅପ୍ ବି ଚେଞ୍ଜ ଥିଲା, କାହିଁକିନା ଗୋଟେ ପ୍ରୋଗ୍ରାମ ବି ଥିଲା, ତ ମୋତେ ତ ସେଇଠି ଯିବାକୁ ହିଁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ମୁଁ ଯାହା ସବୁ ବି ଆଣିକି ଦେଖେଇବି। ତ ଚାଲନ୍ତୁ ବାହାରିବା ଏବେ। ତ ମୁଁ ସ୍କୁଟି ନେଇକି ଯିବି, ଦେନ୍ ଆମେ 2 ଜଣ ମିଶିକି ଯିବୁ ସେପଟେ। ତ ଆଜି ପାଇଁ ଆଜିର ଦିନଟି ଏମିତି କିଛି ସ୍ୟାଡ଼ ଟାଇପ୍ର ଥିଲା। ତ ମୋ ମନ ଟିକେ ଭାରି ଦୁଃଖ ହ୍ୟୁମାନ ସାଗରଙ୍କ ପାଇଁ। ତ ତାଙ୍କ ଗୀତ ତ ଶୁଣି ହେବ, କିନ୍ତୁ ଆମେ ତ ତାଙ୍କୁ ନ୍ୟୁ ନ୍ୟୁ ଗୀତ ଆଉ ଶୁଣିପାରିବାନି। ତ ମନ ଟିକେ ଦୁଃଖ ସେଇଥିପାଇଁ। ତ ଚାଲ, ଆଜିର ଦିନଟି କେମିତି କ'ଣ ମୁଁ ସୁଟ୍ କରିକି ଆଣିବି ଆଉ ଦେଖେଇବି ଆପଣମାନଙ୍କୁ। ରହିଲି, ପୁଣି ଥରେ ଦେଖା ହେବ ଇଭିନିଂରେ। ତ ଆପଣମାନେ ଦେଖିପାରୁଥିବେ ରାସ୍ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ରେକର୍ଡ଼ କରିଥିଲି। ତ ଆମେ 2 ଜଣ ଟିଚର ଯାଉଥିଲୁ ପ୍ରୋଜେକ୍ଟ ନେଇକି। ତ ଏଇଠୁ ପାଖାପାଖି ଥିଲା 8-9 କିଲୋମିଟରର ବାଟ। ତ ଆମେ ବାହାରିଥିଲୁ, ଦେଖିପାରୁଥିବେ। ତ ସ୍କୁଟି ପଛରେ ବସିଥିଲି ମୁଁ। ତ ମୁଁ କହିଲି, ଦିଦି, ମୁଁ କିଛି ଭିଡ଼ିଓ ସୁଟ୍ କରିବି ମୋର ୟୁଟ୍ୟୁବରେ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବି। ତ ଦିଦି ଟିକେ ସ୍ଲୋଲି ଗାଡ଼ି ଚଲାଉଥିଲେ, ତଥାପି ଆମକୁ ତ ସେଇଠି ଶୀଘ୍ର ପହଞ୍ଚିବାର ଥିଲା ନା, 8ଟା ସୁଦ୍ଧା ସେମାନେ ଏଣ୍ଟ୍ରି କରିବା ପାଇଁ କହିଥିଲେ। ତ ଆମେମାନେ ଟିକେ ସ୍ପିଡ଼ରେ ବି ଯାଉଥିଲୁ। ତ ଅଳ୍ପ କିଛି କିଛି ଜାଗାରେ ମୁଁ ଭିଡ଼ିଓଟା ସୁଟ୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖନ୍ତୁ କେତେ ଧାନ ସବୁ ପାଚିକି କାଟିନାହାନ୍ତି ଲୋକମାନେ। ତ ଆମ ମୟୂରଭଞ୍ଜ ସେପଟେ ମାନେ ଧାନ ସବୁ ସବୁ ଅଧା କଟାକଟି ସରିଲାଣି, କିନ୍ତୁ ଏ ଭୁବନେଶ୍ୱର ପଟେ, ମାନେ ଭୁବନେଶ୍ୱରରୁ ଏଠି 12 କିଲୋମିଟର ଜାଗା ପାଖାପାଖି ମୁଁ ରହୁଛି, ଏ ପାଖାପାଖିରେ ମାନେ ଏତେଟା ଧାନ କଟାକଟି ହେଇନାହିଁ, ଦେଖିପାରୁଥିବେ। ତ କାଟି ନାହାନ୍ତି ଏପଟେ, ଅମଳ କରାହେଇନି କୁହନ୍ତି ମେ ବି। ତ ଏଇଠି ଦେଖିପାରୁଥିବେ, ଆଉ ଦିଦି କହିଲେ କି ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚି ଗଲୁ। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ। ଏଇଟା ସ୍କୁଲର ନାଁ ଆପଣମାନେ ପଢ଼ି ଦିଅନ୍ତୁ, ମୁଁ ଠିକ୍ସେ ଭିଡ଼ିଓ କରିନେଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ କାକରୁଦ୍ରପୁର ବୋଲି ଯେଉଁଠି ଅଛି ଯେଉଁ ହାଇସ୍କୁଲଟା, ଆମେ ସେଠି ଯାଇଥିଲୁ ଆଜି। ସେଠି ଗୋଟେ ବିଜ୍ଞାନ ମେଳା ହେବାର ଥିଲା, ପ୍ରୋଗ୍ରାମଟା ସେଇଠି କରାହେଉଥିଲା। ତ ଏଇଠି ଆପଣମାନେ ପିଲାମାନଙ୍କୁ ଦେଖିପାରିଲେ ଯେ ରଙ୍ଗୋଲି କରୁଥିଲେ। ତ ସେଠି ବ୍ରେକଫାଷ୍ଟରେ ଦେଇଥିଲେ ଉପମା ମଟର ତରକାରୀ। ଦେନ୍ ଟିକେ ବୁଲିଲୁ ଭିତର ଯୋଉ ସ୍କୁଲ ଭିତରେ। ଦେନ୍ ଆମେ ନିଜ ନିଜ ପ୍ରୋଜେକ୍ଟ ନେଇକି କ୍ଲାସ ରୁମକୁ ଆମେ ଯାଇଥିଲୁ। ତ ଏଇଠି ପିଲାମାନେ, ଅନ୍ୟ ବିଦ୍ୟାଳୟର ପିଲାମାନେ ମଧ୍ୟ ବହୁତ ସାରା ଏମିତି ପ୍ରୋଜେକ୍ଟ ସବୁ ନେଇକି ଆସିଥିଲେ, ଯୋଉଟାକି ଦେଖିବାକୁ ବହୁତ ହିଁ ଭଲ ଲାଗିଲା ଏବଂ ଇଣ୍ଟରେଷ୍ଟିଂ ଥିଲା। ନ୍ୟୁ ନ୍ୟୁ ଜିନିଷ କିଛି ଦେଖିବାକୁ ମିଳିଲା। ତ ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ନେଇକି ଆସିଥିଲେ ପିଲାମାନେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଢେର ସାରା ପ୍ରୋଜେକ୍ଟ ଆଣିଥିଲେ। ତ ଆପଣଙ୍କ ପିଲାମାନେ ଯୋଉ ଜିନିଷ ପ୍ରତି ରୁଚି ରଖୁଛନ୍ତି, ଆପଣ ତାଙ୍କୁ ସେଇ ଜିନିଷ ଗୁଡାକୁ ତାଙ୍କୁ ମାନେ କଣ କହିବି, ତାଙ୍କୁ ଆଗ୍ରହୀ କରାନ୍ତୁ, ସପୋର୍ଟ କରନ୍ତୁ। ଯେମିତିକି ଭଲ ଜିନିଷ, ଯେମିତି ଗୀତ ଗାଇବା, ନାଚିବା, ତାପରେ ଡ୍ରଇଂ କରିବା, ଏଇ ଟାଇପର ଜିନିଷ କିଛି ଯଦି ସେମାନେ କରୁଥିବେ, ତ ଆପଣମାନେ ତାଙ୍କୁ ଆଉ ଅଧିକ ଭଲ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ତ ଏଇଠି ଆମ ପିଲା ଆଣିଛି ଜଳଚକ୍ରର, ଆମେ ଆଣିଥିଲୁ, ତ ମୋ ପିଲା ବି ପହଞ୍ଚି ଯାଇଥିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଯୋଉ ସିଜିନର ସେ ସୁନ୍ଦର ଭାବରେ ସେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ରଙ୍ଗୋଲିଟି କମ୍ପ୍ଲିଟ୍ ହେଇଯାଇଥିଲା, ଆପଣମାନେ ଦେଖିଲେ। ତ ଏଇଠି ଦେଖିପାରୁଥିବେ ରୋଷେଇ କାର୍ଯ୍ୟ ବି ଚାଲିଛି। ତ ଆଜିର ପୁଣି ଜଜ୍ ମାନେ ଏମିତି ବୁଲି ବୁଲି ସବୁ ଦେଖୁଥିଲେ, ପିଲାମାନଙ୍କୁ ବି ପଚାରୁଥିଲେ କଣ ଆଣିଛ, ପ୍ରୋଜେକ୍ଟ କଣ। ତ ଆମ ସ୍କୁଲର ପିଲାଟିକୁ ଦେଖନ୍ତୁ ପଚାରୁଥିଲେ। ତ ଆଜିର ଦିନଟି ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ, ଆଶା କରୁଛି। ତ ଜଜ୍ ମାନେ ଏମିତି ବହୁତ ଟାଇମ୍ ପଚାରିଲେ ପିଲାମାନଙ୍କୁ। ତ ଟିକିନିଖି ଯୋଉ ପ୍ରୋଜେକ୍ଟ ନେଇକି ଆସିଥିଲେ ସେଇ ବିଷୟରେ ଡିଟେଲ୍ସରେ ସେମାନେ ବୁଝୁଥିଲେ। ତ ଏଇଠି ଅନ୍ୟ ବଡ଼ ପିଲାମାନେ ଯୋଉ ପ୍ରୋଜେକ୍ଟ ଗୁଡାକ ଆଣିଥିଲେ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ପିଲାମାନେ ନେଇକି ଆସିଥିଲେ। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ମଧ୍ୟ ଏଥିରୁ କିଛି କିଛି ନଲେଜ ପାଇଯାଇଥିବେ ଯେ ଆପଣମାନଙ୍କ ଘରେ ବି ତ ପିଲାମାନେ ଥିବେ, ତ ତାଙ୍କର ବି ବିଜ୍ଞାନ ମେଳା ସବୁ ହଉଥିବ, ତ ଏଇଭଳିଆ କିଛି ପ୍ରୋଜେକ୍ଟ ଆପଣମାନେ ମଧ୍ୟ ନେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗୁଥିବ। ତ ଏଇଠି କିଛି ଭାଷଣ ଶୁଣନ୍ତୁ, ମୁଁ ଶୁଣେଇକି ଆପଣମାନଙ୍କୁ ରେକର୍ଡ କରିକି ଆଣିଛି। ଯେମିତି ଥୋମାସ ଏଡିସନ ହଜାର ଥର ବିଫଳତାର ଶିକାର ହେଲା ପରେ ଇଲେକ୍ଟ୍ରିକ୍ ବଲ୍ ଉଦ୍ଭାବନ କରିଥିଲେ। ଧନ୍ୟବାଦ ପିଲାମାନେ। ଏବେ ମୁଁ ଅନୁରୋଧ କରିବି ଆମର ସ୍କୁଲର ପରିଚାଳନା କମିଟିର ସଭାପତି ପରଶୁରାମ ସାର୍ଙ୍କୁ, ସେ ତୁମମାନଙ୍କୁ ଦୁଇ ପଦ ଆଶୀର୍ବଚନ ଦେବେ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ କୁନି କୁନି ପିଲାମାନେ, ଆଜି ଯେଉଁ ବିଜ୍ଞାନ ମେଳା ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ କରାଯାଇଛି, ଯାହା ହେଉ ବହୁ ଗର୍ବର ବିଷୟ। ବହୁତ ଖୁସି ଲାଗେ ଏସବୁ ଜିନିଷ ଗୋଟେ ଗୋଟେ ସ୍କୁଲରେ କରାଗଲେ ପିଲାମାନଙ୍କର ଉତ୍ସାହ ବଢ଼େ ଏବଂ ପିଲାମାନେ ଚିନ୍ତା କରନ୍ତି ଯେ ଆମେ କେମିତି ଭବିଷ୍ୟତରେ ଗୋଟେ ଗୋଟେ ବୈଜ୍ଞାନିକ ହେବୁ। ନିଶ୍ଚିତ ପିଲାମାନଙ୍କର ଚିନ୍ତାଧାରା ନିଶ୍ଚିତ ଏସବୁ ଅଛି। ତେଣୁ ଏମାନଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଏହାର ପ୍ରୟାସ ଜାରି ରଖନ୍ତି ଏବଂ କୁନି କୁନି ପିଲାମାନେ ଯେଉଁ ପ୍ରୋଜେକ୍ଟ ଆଜି ମୁଁ ଦେଖୁଥିଲି ବୁଲିକି, ବହୁତ ସୁନ୍ଦର ସୁନ୍ଦର କରିଛନ୍ତି ପିଲାମାନେ, ବହୁତ ବଢ଼ିଆ ଲାଗିଲା। ଯାହା ଆମ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସବୁ ଅଛି, ଆମ ପିଲାମାନେ ବି, ମୁଁ ଏତିକି ଅନୁରୋଧ କରୁଛି ଆମ ପିଲାମାନଙ୍କୁ, ଏମାନେ ଏମିତି ବହୁତ କିଛି ଭଲ ଭଲ ଜିନିଷ କରନ୍ତୁ। ତେଣୁ ଆଉ ତ ବହୁତ କିଛି ଅଛନ୍ତି କହିବା ପାଇଁ କି, ମୁଁ ବା ଅଧିକା ଆଉ କ'ଣ କହିବି, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। ବିହୀନ ନୌକା ତୁଲ୍ୟ, ଲକ୍ଷ୍ୟହୀନ ମଣିଷ ଆହୁଲା ବିହୀନ ନୌକା ତୁଲ୍ୟ। ନମ୍ର ସ୍ୱଭାବ ଜ୍ଞାନ ଗୁଣୀର ଚାବିକାଠି, ନମ୍ର ସ୍ୱଭାବ ଜ୍ଞାନ ଗୁଣର ଚାବିକାଠି, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ମୁଁ ଏବେ ଅନୁରୋଧ କରିବି ଆମର ସରପଞ୍ଚ ମହୋଦୟା ମ୍ୟାଡ଼ାମକୁ, ସେ ନିଶ୍ଚିତ ଭାବେ ତୁମମାନଙ୍କୁ ଅନୁଷ୍ଠାନଟିକୁ ସାଫଲ୍ୟମଣ୍ଡିତ କରିବେ ଓ ପିଲା କୁନି କୁନି ପିଲାମାନେ ଯାହାଙ୍କ ଆସିବାକୁ ଅନେକ ଅପେକ୍ଷାରେ ଆମେ ଆଜି ଉଦ୍ଘାଟନ ଉତ୍ସବ ସାମିଲ କଲେ, ଯିଏକି ମୁଁ ବି ପାରିବି ଗୋଟେ ଆର୍ଟିକଲ ଥିଲା, ତୁମମାନେ ପଢ଼ିଥିବ, ଯିଏକି 12 ବର୍ଷର ଧର୍ମପଦ ଇଞ୍ଜିନିୟର ନଥିଲା, କିନ୍ତୁ ସେ କୋଣାର୍କର ମୁଣ୍ଡି ମଧ୍ୟ ମାରିପାରିଥିଲା। ଆଜି ମହାମୂର୍ଖରୁ ମହାପଣ୍ଡିତ କାଳିଦାସ ମଧ୍ୟ କିଛି ନଥିଲେ। ତୁମେମାନେ ଆଜି ଛୋଟ ପିଲା, ତୁମମାନଙ୍କ ମନରେ। ପ୍ରତ୍ୟେକ କଥା ମୁଁ ବି ପାରିବି ଯେଉଁ ଶବ୍ଦଟି ଯଦି ତୁମେ ଲଗେଇ ପାରିବ, ଯେମିତି ସ୍ୱଭାବ କବି ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଥିଲେ କିନ୍ତୁ ସ୍ୱଭାବ କବି ସେ ହେଇପାରିଥିଲେ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନ୍ମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନା କାହିଁ। ଏମିତି ମୁଁ ବି ପାରିବି, ତୁମମାନେ ନିହାତି ଭାବେ ଆଜି ବୈଜ୍ଞାନିକ ମନୋଭାବ ନେଇ ଏଠିକି ଆସିଛ। ନିଶ୍ଚିନ୍ତ ବୈଜ୍ଞାନିକ ନହେଲେ ମଧ୍ୟ ନିହାତି ଭାବେ ସେ ପର୍ଯ୍ୟନ୍ତ ଯାଇ ଚାଲିପାରିବ। ଆଜି ମୁଁ ଅନୁରୋଧ କରିବି ଆମ ଖୋର୍ଦ୍ଧା ଜିଲ୍ଲାର ADO sir ବିଜୟ ସାର୍ଙ୍କୁ ଅନୁରୋଧ କରିବି, ସେ ନିଶ୍ଚିନ୍ତ ଭାବେ ତୁମମାନଙ୍କୁ ସାରଗର୍ଭକ ଦୁଇ ପଦ ଆଶୀର୍ବଚନ ଦେବେ। ସାର୍। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଜି ବାଲିଅନ୍ତା ବ୍ଲକ ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ବିଜ୍ଞାନ ଯେଉଁ ସ୍ତର ଯାଇଛି, ଯେଉଁ ମାର୍ଗରେ ପହଞ୍ଚିଛି, ଆମେ ଲକ୍ଷ୍ୟ ରଖିଛେ ଆମର ଓଡ଼ିଶା ହେବ କ'ଣ ବିକଶିତ ଓଡ଼ିଶା 2036 ମସିହାରେ। ସେହିପରି ଆମର 2047 ହେବ ବିକଶିତ ଭାରତ। ସେଥିପାଇଁ ଆମେ ବିକଶିତ ଭାରତ ସହିତ ଆମେ ବିକଶିତ, ଆମ ଆଜିର ଥିମ୍ ଦେଖିବ ପିଲାମାନେ, ବିକଶିତ ଭାରତ ସହିତ ଆତ୍ମନିର୍ଭର ଭାରତ ଧରାଯାଇଛି। ମାନେ ତା ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ଆତ୍ମନିର୍ଭର, ମାନେ ଆମେ କାହା ଉପରେ ନିର୍ଭର କରିବା ନାହିଁ। ଆଗରୁ ଯାହା ସମସ୍ୟା ଥିଲା ଦେଶ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ସବୁବେଳେ ବିଦେଶ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେ ସମୟ ବଦଳି ଯାଇଛି। ଦେଖିବେ ପିଲାମାନେ, ଏ ନିକଟ ଖବରକାଗଜ ବାହାରିଥିଲା। ପାଇଁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁରୋଧ କରିବି ସେ ଏ ବିଦ୍ୟାଳୟ ଉପରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଆଶୀର୍ବଚନ ଦେବେ ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରିବେ। ସାର୍, କ୍ଷୀରୋଦ ସାର୍। ପକେଇ ଦେଉଛି, କ'ଣ କହୁଛନ୍ତି ଶୋ କରୁନି ବୋଲି ହେଇଯାଉଛି, ସକ୍ସେସ୍ ଦେଖାଉଛି। ଜୟ ଜଗନ୍ନାଥ। ସର୍ବପ୍ରଥମେ କୃତଜ୍ଞ ଜଣାଉଛି ଉପସ୍ଥିତ ଥିବା ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ ବେହେରା ସାର୍ଙ୍କୁ। ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହେଲେ, ଆମକୁ ଉଦ୍ବୋଧିତ କଲେ ଆଉ ଆଗକୁ ଅଗ୍ରସର ହେବା ପାଇଁ ପ୍ରେରଣା ଦେଲେ। ସେଥିପାଇଁ ସାର୍ଙ୍କ ନିକଟରେ ଆମେ ଅଶେଷ ଅଶେଷ କୃତଜ୍ଞ। ସାର୍ଙ୍କୁ ଆମେ ଧନ୍ୟବାଦ ଦେଇପାରିବାନି, ସାର୍ଙ୍କୁ ଆମର କୃତଜ୍ଞତା ଜଣାଉଛୁ। ସୃଷ୍ଟି କରିଛନ୍ତି ଆଲଫ୍ରେଡ ନୋବେଲଙ୍କ ବିଷୟରେ ବାହାରିଥିଲା death of the death merchant. ସେ କ'ଣ କରିଥିଲେ ନା ଡିନାମାଇଟ୍ ଆବିଷ୍କାର କରିଥିଲେ, ଡିନାମାଇଟ୍ ଉଦ୍ଭାବନ କରିଥିଲେ। ଡିନାମାଇଟ୍ର ଉଦ୍ଭାବନ ବହୁଳ ଭାବରେ ବ୍ୟବହାର କରାଗଲା, ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଗଲା, ୱେପନ୍ ତିଆରିରେ ବାହାରିଲା, ସବୁଥିରେ ଯେତେବେଳେ ବହୁଳ ଭାବରେ ବ୍ୟବହାର କରାଗଲା, ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଯେତେ ସବୁ ଆମର ଉପକରଣ ତିଆରି କରାଯାଇଥିଲା ସବୁଠାରୁ ବେଶୀ ତାଙ୍କ ଦ୍ୱାରା ଲୋକ ପ୍ରଭାବିତ ହୋଇଥିଲେ ଏବଂ ବେଶୀ ଲୋକ ମରିଥିଲେ। ସେ ବେଶୀ ଉପକୃତ ହେଲେ, ବହୁତ ପଇସା ପାଇଥିଲେ, କିନ୍ତୁ ଲୋକମାନେ ବହୁତ ଏତେ ମରିଲେ ଯେ ତାଙ୍କୁ କୁହାଗଲା ଡେଥ୍ ମେସିନ୍। ଯେତେବେଳେ ଏ ନ୍ୟୁଜ୍ ଆକ୍ଚୁଆଲି ବାହାରିଲା, ଯେତେବେଳେ ତାଙ୍କର ଭାଇ ରୁଡି ନୋବେଲଙ୍କର ମୃତ୍ୟୁ ପରେ ମୃତ୍ୟୁ ହେଲା, ଯେତେବେଳେ ଫ୍ରାନ୍ସର ପେପର ବାହାର କରିଲା ବାଉଳାରେ କ'ଣ ହେଲା ନା, ଯେତେବେଳେ ସେଇ ଆସିଗଲା ପେପରଟା ଆମର ଆଲଫ୍ରେଡ ନୋବେଲ ପାଖକୁ, ସେ ପଢ଼ିକି ତାଙ୍କ ମନଟା ବହୁତ ଖରାପ ଲାଗିଲା। କହିଲା ମୋର ଏଇ ବୈଜ୍ଞାନିକ ଉଦ୍ଭାବନ କିଛି ସମାଜର କାମ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ କୁନି କୁନି ପିଲାମାନେ, ଆଜି ଯେଉଁ ବିଜ୍ଞାନ ମେଳା ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ କରାଯାଇଛି, ଯାହା ହେଉ ବହୁ ଗର୍ବର ବିଷୟ। ବହୁତ ଖୁସି ଲାଗେ ଏସବୁ ଜିନିଷ ଗୋଟେ ଗୋଟେ ସ୍କୁଲରେ କରାଗଲେ ପିଲାମାନଙ୍କର ଉତ୍ସାହ ବଢ଼େ ଏବଂ ପିଲାମାନେ ଚିନ୍ତା କରନ୍ତି ଯେ ଆମେ କେମିତି ଭବିଷ୍ୟତରେ ଗୋଟେ ଗୋଟେ ବୈଜ୍ଞାନିକ ହେବୁ। ନିଶ୍ଚିତ ପିଲାମାନଙ୍କର ଚିନ୍ତାଧାରା ନିଶ୍ଚିତ ଏସବୁ ଅଛି। ତେଣୁ ଏମାନଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଏହାର ପ୍ରୟାସ ଜାରି ରଖନ୍ତି ଏବଂ କୁନି କୁନି ପିଲାମାନେ ଯେଉଁ ପ୍ରୋଜେକ୍ଟ ଆଜି ମୁଁ ଦେଖୁଥିଲି ବୁଲିକି, ବହୁତ ସୁନ୍ଦର ସୁନ୍ଦର କରିଛନ୍ତି ପିଲାମାନେ, ବହୁତ ବଢ଼ିଆ ଲାଗିଲା। ଯାହା ଆମ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସବୁ ଅଛି, ଆମ ପିଲାମାନେ ବି, ମୁଁ ଏତିକି ଅନୁରୋଧ କରୁଛି ଆମ ପିଲାମାନଙ୍କୁ, ଏମାନେ ଏମିତି ବହୁତ କିଛି ଭଲ ଭଲ ଜିନିଷ କରନ୍ତୁ। ତେଣୁ ଆଉ ତ ବହୁତ କିଛି ଅଛନ୍ତି କହିବା ପାଇଁ କି, ମୁଁ ବା ଅଧିକା ଆଉ କ'ଣ କହିବି? ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। ବିହୀନ ନୌକା ତୁଲ୍ୟ। ଲକ୍ଷ୍ୟହୀନ ମଣିଷ ଆହୁଲା ବିହୀନ ନୌକା ତୁଲ୍ୟ। ନମ୍ର ସ୍ୱଭାବ ଜ୍ଞାନ ଗୁଣୀର ଚାବିକାଠି। ନମ୍ର ସ୍ୱଭାବ ଜ୍ଞାନ ଗୁଣର ଚାବିକାଠି। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ମୁଁ ଏବେ ଅନୁରୋଧ କରିବି ଆମର ସରପଞ୍ଚ ମହୋଦୟା ମ୍ୟାଡ଼ାମକୁ, ସେ ନିଶ୍ଚିତ ଭାବେ ତୁମମାନଙ୍କୁ ଅନୁଷ୍ଠାନଟିକୁ ସାଫଲ୍ୟମଣ୍ଡିତ କରିବେ ଓ ପିଲା କୁନି କୁନି ପିଲାମାନେ ଯାହାଙ୍କ ଆସିବାକୁ ଅନେକ ଅପେକ୍ଷାରେ ଆମେ ଆଜି ଉଦ୍ଘାଟନ ଉତ୍ସବ ସାମିଲ କଲେ, ଯିଏକି ମୁଁ ବି ପାରିବି। ଗୋଟେ ଆର୍ଟିକଲ ଥିଲା, ତୁମମାନେ ପଢ଼ିଥିବ, ଯିଏକି 12 ବର୍ଷର ଧର୍ମପଦ ଇଞ୍ଜିନିୟର ନଥିଲା, କିନ୍ତୁ ସେ କୋଣାର୍କର ମୁଣ୍ଡି ମଧ୍ୟ ମାରିପାରିଥିଲା। ଆଜି ମହାମୂର୍ଖରୁ ମହାପଣ୍ଡିତ କାଳିଦାସ ମଧ୍ୟ କିଛି ନଥିଲେ। ତୁମେମାନେ ଆଜି ଛୋଟ ପିଲା, ତୁମମାନଙ୍କ ମନରେ ପ୍ରତ୍ୟେକ କଥା ମୁଁ ବି ପାରିବି ଯେଉଁ ଶବ୍ଦଟି ଯଦି ତୁମେ ଲଗେଇ ପାରିବ, ଯେମିତି ସ୍ୱଭାବ କବି ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଥିଲେ, କିନ୍ତୁ ସ୍ୱଭାବ କବି ସେ ହେଇପାରିଥିଲେ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନ୍ମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନା କାହିଁ? ଏମିତି ମୁଁ ବି ପାରିବି। ତୁମମାନେ ନିହାତି ଭାବେ ଆଜି ବୈଜ୍ଞାନିକ ମନୋଭାବ ନେଇ ଏଠିକି ଆସିଛ। ନିଶ୍ଚିନ୍ତ ବୈଜ୍ଞାନିକ ନହେଲେ ମଧ୍ୟ ନିହାତି ଭାବେ ସେ ପର୍ଯ୍ୟନ୍ତ ଯାଇ ଚାଲିପାରିବ। ଆଜି ମୁଁ ଅନୁରୋଧ କରିବି ଆମ ଖୋର୍ଦ୍ଧା ଜିଲ୍ଲାର ADO sir ବିଜୟ ସାର୍ଙ୍କୁ ଅନୁରୋଧ କରିବି, ସେ ନିଶ୍ଚିତ ଭାବେ ତୁମମାନଙ୍କୁ ସାରଗର୍ଭକ ଦୁଇ ପଦ ଆଶୀର୍ବଚନ ଦେବେ। ସାର୍। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଜି ବାଲିଅନ୍ତା ବ୍ଲକ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ବିଜ୍ଞାନ ଯେଉଁ ସ୍ତର ଯାଇଛି, ଯେଉଁ ମାର୍ଗରେ ପହଞ୍ଚିଛି, ଆମେ ଲକ୍ଷ୍ୟ ରଖିଛେ ଆମର ଓଡ଼ିଶା ହେବ କ'ଣ ବିକଶିତ ଓଡ଼ିଶା 2036 ମସିହାରେ। ସେହିପରି ଆମର 2047 ହେବ ବିକଶିତ ଭାରତ। ସେଥିପାଇଁ ଆମେ ବିକଶିତ ଭାରତ ସହିତ ଆମେ ବିକଶିତ, ଆମ ଆଜିର ଥିମ୍ ଦେଖିବ ପିଲାମାନେ, ବିକଶିତ ଭାରତ ସହିତ ଆତ୍ମନିର୍ଭର ଭାରତ ରହିଛି। ମାନେ ତା ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ଆତ୍ମନିର୍ଭର, ମାନେ ଆମେ କାହା ଉପରେ ନିର୍ଭର କରିବା ନାହିଁ। ଆଗରୁ ଯାହା ସମସ୍ୟା ଥିଲା, ଦେଶ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ସବୁବେଳେ ବିଦେଶକୁ ନିର୍ଭର କରୁଥିଲେ। ବର୍ତ୍ତମାନ ସେ ସମୟ ବଦଳି ଯାଇଛି। ଦେଖିବେ ପିଲାମାନେ, ଏ ନିକଟ ଖବରକାଗଜ ବାହାରିଥିଲା। ପାଇଁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁରୋଧ କରିବି ସେ ଏ ବିଦ୍ୟାଳୟ ଉପରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଆଶୀର୍ବଚନ ଦେବେ ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରିବେ। ସାର୍, କ୍ଷୀରୋଦ ସାର୍। ପକେଇ ଦେଉଛି, କ'ଣ କହୁଛନ୍ତି ଶୋ କରୁନି ବୋଲି ହେଇଯାଉଛି। ସକ୍ସେସ୍ ଦେଖାଉଛି। ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କୃତଜ୍ଞ ଜଣାଉଛି ଉପସ୍ଥିତ ଥିବା ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ ବେହେରା ସାର୍ଙ୍କୁ। ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହେଲେ, ଆମକୁ ଉଦ୍ବୋଧିତ କଲେ ଆଉ ଆଗକୁ ଅଗ୍ରସର ହେବା ପାଇଁ ପ୍ରେରଣା ଦେଲେ। ସେଥିପାଇଁ ସାର୍ଙ୍କ ନିକଟରେ ଆମେ ଅଶେଷ ଅଶେଷ କୃତଜ୍ଞ। ସାର୍ଙ୍କୁ ଆମେ ଧନ୍ୟବାଦ ଦେଇପାରିବାନି, ସାର୍ଙ୍କୁ ଆମର କୃତଜ୍ଞତା ଜଣାଉଛୁ। ସୃଷ୍ଟି କରିଛନ୍ତି ଆଲଫ୍ରେଡ ନୋବେଲଙ୍କ ବିଷୟରେ ବାହାରିଥିଲା death of the death merchant. ସେ କ'ଣ କରିଥିଲେ ନା ଡିନାମାଇଟ୍ ଆବିଷ୍କାର କରିଥିଲେ, ଡିନାମାଇଟ୍ ଉଦ୍ଭାବନ କରିଥିଲେ। ଡିନାମାଇଟ୍ର ଉଦ୍ଭାବନ ବହୁଳ ଭାବରେ ବ୍ୟବହାର କରାଗଲା, ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଗଲା, ୱେପନ୍ ତିଆରିରେ ବାହାରିଲା, ସବୁଥିରେ ଯେତେବେଳେ ବହୁଳ ଭାବରେ ବ୍ୟବହାର କରାଗଲା, ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଯେତେ ସବୁ ଆମର ଉପକରଣ ତିଆରି କରାଯାଇଥିଲା, ସବୁଠାରୁ ବେଶୀ ତାଙ୍କ ଦ୍ୱାରା ଲୋକ ପ୍ରଭାବିତ ହୋଇଥିଲେ ଏବଂ ବେଶୀ ଲୋକ ମରିଥିଲେ। ସେ ବେଶୀ ଉପକୃତ ହେଲେ, ବହୁତ ପଇସା ପାଇଥିଲେ, କିନ୍ତୁ ଲୋକମାନେ ବହୁତ ଏତେ ମରିଲେ ଯେ ତାଙ୍କୁ କୁହାଗଲା ଡେଥ୍ ମେସିନ୍। ଯେତେବେଳେ ଏ ନ୍ୟୁଜ୍ ଆକ୍ଚୁଆଲି ବାହାରିଲା, ଯେତେବେଳେ ତାଙ୍କର ଭାଇ ରୁଡ଼ି ନୋବେଲଙ୍କର ମୃତ୍ୟୁ ପରେ, ମୃତ୍ୟୁ ହେଲା ଯେତେବେଳେ ଫ୍ରାନ୍ସର ପେପର ବାହାର କରିଲା ବାଉଳାରେ, କ'ଣ ହେଲା ନା ଯେତେବେଳେ ସେଇ ଆସିଗଲା ପେପରଟା ଆମର ଆଲଫ୍ରେଡ ନୋବେଲ ପାଖକୁ, ସେ ପଢ଼ିକି ତାଙ୍କ ମନଟା ବହୁତ ଖରାପ ଲାଗିଲା। କହିଲା, ମୋର ଏଇ ବୈଜ୍ଞାନିକ ଉଦ୍ଭାବନ କିଛି ସମାଜର କାମ ସିଷ୍ଟମ କଲେ। ନୋବେଲ ପ୍ରାଇଜ୍ ପ୍ରତିଷ୍ଠା ସମ୍ପନ୍ନ କୌଣସି ବଡ଼ ଦେଶରୁ ପାଇନାହାନ୍ତି। ଏଇ ଆମର ପାଲେଷ୍ଟାଇନ ଯୁଦ୍ଧ ବିଧ୍ୱଂସ ପାଲେଷ୍ଟାଇନ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ପାଲେଷ୍ଟାଇନ ଯେଉଁଠି ଖାଇବା ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି, ଯେଉଁଠି ଖାଦ୍ୟ ମୁଠାଇ ପାଇନାହାନ୍ତି, ସେ ଅଞ୍ଚଳରୁ ସେ ନୋବେଲ ପ୍ରାଇଜ୍ ପାଇପାରିଥିଲେ। ପାଲେଷ୍ଟାଇନରୁ ସେ ଯାଇଥିଲେ ଭାରି ସାଉଦି ଆରବ। ସାଉଦି ଆରବର ନାଗରିକତ୍ୱ ଗ୍ରହଣ କରିକି ସେଠି ପାଠପଢ଼ା ଶେଷ କରିଥିଲେ। ତାପରେ ଆମେରିକାରେ ପ୍ରଫେସର ଥିଲେ। ଆମେରିକାରେ ପ୍ରଫେସର ସମୟରେ, ପ୍ରଫେସର କାମ କରୁଥିବା ସମୟରେ ତାଙ୍କୁ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ଦିଆଗଲା। ଏଇଥିରୁ ଆମେ ତାଙ୍କ ଜୀବନରୁ ଜାଣିପାରିବା ଯେ ସବୁ ଜାଗାରେ ସମସ୍ତେ ଆମେ ପହଞ୍ଚି ପାରିବା। ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ପ୍ରତିଭା କାହାକୁ ରୋକିପାରିବ ନାହିଁ। ପ୍ରତିଭା ଆମ ପାଖରେ ପ୍ରତିଭା ଥିଲେ ଆମେ ନିଶ୍ଚୟ ଶୀର୍ଷରେ ପହଞ୍ଚି ପାରିବା। ଉମାର ୟାଗି ହେଉଛନ୍ତି ସେମିତି ଏକ ପ୍ରତିଭାର ଜ୍ୱଳନ୍ତ ଉଦାହରଣ, ଯେ ଯୁଦ୍ଧ ବିଧ୍ୱସ୍ତ ଅଞ୍ଚଳରୁ ବାହାରି ଆମେରିକାରେ ପ୍ରତିଷ୍ଠିତ ହୋଇ ନୋବେଲ ପ୍ରାଇଜରେ ପାଇପାରିଲେ। ସେମିତି ଆମର ଥିବା ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମୋର ଅନୁରୋଧ, ଆମେ କେବେ ହତାଶ ହେବା ନାହିଁ, ସବୁବେଳେ ଚେଷ୍ଟା କରିବା, ନିଶ୍ଚୟ ଆମକୁ ସଫଳତା ପାଇପାରିବା ଆମେ। ଯାହା ହେଉ, ସଫଳତା ଡେରି ହେବ, କିନ୍ତୁ ବିଫଳତା ଯୋଗୁଁ ଡେରି ହେଇପାରେ, କିନ୍ତୁ ସଫଳତାକୁ ରୋକିପାରିବାନି। ନିଶ୍ଚୟ ଆମର ଯଦି ମନରେ ଦୃଢ଼ ଇଚ୍ଛା ଥିବ, ସଂକଳ୍ପ ଥିବ, ଆମେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ପୁନର୍ବାର ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପରିସମାପ୍ତି ଘଟିବାକୁ ଯାଉଛି, ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ପିଲାମାନେ ବସିଛନ୍ତି, ସାର୍ମାନେ ବସିଛନ୍ତି, ଏବଂ ଅତିଥିମାନଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ, ଆମ ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହେଲେ, ପିଲାମାନଙ୍କୁ କିଛି ଆଶୀର୍ବଚନ ଦେଲେ ଏବଂ ଉତ୍ସାହର ପ୍ରେରଣାର ବାର୍ତ୍ତା ଦେଲେ। ତେଣୁ ସମସ୍ତଙ୍କୁ ଶେଷରେ ଅନେକ ଅନେକ ଧନ୍ୟବାଦ ଦେଇ ଆଜିର ସଭା ସାଙ୍ଗ କରାଗଲା। ଧନ୍ୟବାଦ। ଆଜିର ଖାଇବା ଏମିତି କିଛି ଥିଲା। ଆପଣମାନେ ତ ଭାଷଣ ଶୁଣିଲେ, ତ ପିଲାମାନେ ଏମିତି କିଛି ଡ୍ୟାନ୍ସ କରୁଥିଲେ, ଯୋଉଟାକି ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ତ ମୁଁ ସେଟା ଗୀତଟା ଦେଇନି, କାହିଁକି ନା ଚ୍ୟାନେଲ କପିରାଇଟ୍ କ୍ଲେମ୍ ହେଇଯିବ, ତ ମୁଁ ଦେଇନି। ଆପଣମାନେ ଦେଖିପାରୁଥିବେ, ସ୍ପିଡ଼ରେ କିଛି ଦେଇଦେଇଛି, କାହିଁକି ନା ଯଦି ମୁଁ ଏତେ ସ୍ଲୋଲି ଦେବି, ଯେଉଁ ଭିଡ଼ିଓଟା ଛାଡ଼ିବି ଭ୍ୟୁଜ୍ ପାଇଁ, ଯଦି ସାଉଣ୍ଡ ଦେବିନି, ଦେନ୍ ଆପଣମାନଙ୍କୁ ଭଲ ଲାଗିବନି। ତେଣୁ ମୁଁ ସ୍ପିଡ଼ରେ ଟିକେ ଅତିଥି। ତ ଆପଣମାନେ ଜାଣିପାରୁଥିବେ, ବହୁତ ହିଁ ସୁନ୍ଦର ପିଲାମାନେ ଅଭିନୟ କଲେ, ତ ମତେ ତ ବହୁତ ହିଁ ଭଲ ଲାଗିଥିଲା। ଏବଂ ପାନୀୟ ଜଳ ଗେଷ୍ଟ ମାନେ ଏବଂ ମୃତ୍ତିକା, ଏ ଯେଉଁ ପ୍ରକୃତି ଆମକୁ ମୁକ୍ତ ଭାବରେ ଦେଇଛି, ଫ୍ରି ଦେଇଛି, ସେଗୁଡ଼ିକ ସବୁ ଯାକ ପ୍ରଦୂଷଣ ହେଇଯିବ। ତେଣୁ ଯାହାଫଳରେ ଯେ ମଣିଷ ଟିକେ ଅମ୍ଳଜାନ ପାଇବା ପାଇଁ ଆମେ କ'ଣ କରିବା ନା ଗଛ ଗୋଟିଏ ପାଖରେ ପଛରେ ଗୋଟେ ଟଙ୍ଗେଇଥିବା, ତା ଦେହରୁ ଅମ୍ଳଜାନ ବାହାରିବ, ଆମେ ନିଶ୍ୱାସ ନେବା। ତେଣୁ ଆପଣମାନେ ଜାଣିଛନ୍ତି ବିଜ୍ଞାନର ଜୟଯାତ୍ରା କେମିତି ଆରମ୍ଭ ହେଲା। ପ୍ରଥମେ ଆମେ ଆମର ଯେଉଁ ପୂର୍ବପୁରୁଷମାନେ ହୋମୋ ସାପିଏନ୍ସ ଇରେକ୍ଟସ୍, ଆମ ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ ଇରେକ୍ଟସ୍। ହୋମୋ କ'ଣ ରେ ପିଲେ? ହୋମୋ କ'ଣ? ତ ଆପଣମାନେ ତ ଦେଖିଲେ ଆଜିର ଦିନଟି କେମିତି କ'ଣ। ଦେନ୍ ମୁଁ ଘରକୁ ରିଟର୍ଣ୍ଣ କରିଥିଲି। ଦେନ୍ କିଛି ବରା ଚପ୍ ନେଇକି ଆସିଥିଲି ପିଲାମାନଙ୍କ ପାଇଁ, ତ ତାକୁ ଖାଇକି ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ପଳେଇ ଆସିଲି ଫ୍ରେଶ୍ ହେଇକି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କ'ଣ ସବୁ ନେଇକି ଆସିଥିଲି। ତ ଆଜିର ଦିନ ଏମିତି କିଛି ଥିଲା। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ଦେଖିପାରୁଥିବେ କ'ଣ ସବୁ ଆଣିଥିଲି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଦିନଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ହିଁ ଥିଲା। ତ ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।